दर्शक बंधु आज ये मंच आपण मानकु सूची देउछि जे जो कलाकार एटी अभिनय करछंती एवं जो माने एटी नाहंती हमर नाट्य निर्देशक बड़ीसारे एवं हमर ए मंच रे नाटक लेखिथिबा विभुना सारे सी भी नाहंती एवं गत वर्ष आम पाखे से महान नायक प्रमोद कोटे तीन जन आम पाखे नाहंती तो दर्शक बंधु आसतु आ गोटे रेकर्डांस नहीं आसुंती ए गाँव कुनी झील नैना एंड सुशांत गीतटी है सुन मैना आइसु तो देखुले मैंने डेंजर लाइट पकोची बाजिला हेलो
ବିନାଶରେ ଦୁଃଖର ବିନାଶ। ମନ ଚାହେଁ ସେଇ ପ୍ରଭୁ ଜୟ ଜଗନ୍ନାଥଙ୍କ ଚରଣ ତଳେ ମଥା ପିଟି ପିଟି ଡାକିବ, ହେ କାଳିଆ ମୋର ସବୁ ଦୁଃଖ ତୋ ପାଦ ତଳେ ଢାଳିଦିଏ। ତେଣୁ ଦର୍ଶକ ବନ୍ଧୁ, ଏ ସମାଜ ଆଜି ଏମିତି ତିଆରି ହୋଇଛି, ଏଠି ମଦ ଖାଇ ସମସ୍ତେ ବେକାର, ମୋବାଇଲ ଧରି ଛୋଟ ପିଲା ଆଉ କଥା ମାନୁନି ବାପା ମାଙ୍କର। ମୋର ଅନୁରୋଧ, ଆଜି ମତେ ନିର୍ଦ୍ଦେଶ ହେଇଛି, ଆମ ଏଇ ଦୁଗର ଗ୍ରାମ କମିଟିର ସଭାପତି ମତେ ନିର୍ଦ୍ଦେଶ ଦେଇଛନ୍ତି ଯେ କି ଶାନ୍ତି ଶୃଙ୍ଖଳ ସହିତ ନାଟକ ମଞ୍ଚସ୍ଥ ହେବ ଏବଂ ଆପଣମାନଙ୍କୁ ଅନୁରୋଧ ବିଶୃଙ୍ଖଳା କରନ୍ତୁ ନାହିଁ। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ନେଇ ଆସୁଛି ପୁଣି ଏକ